ଆମ ଜୀବନରେ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟକୁ ସ୍ୱାଗତ। ପିଲାମାନେ, ଆମେ ପାଠ ପଢିବା ପାଇଁ କଣ କଣ ଦରକାର ହଉଛି? ବହି, ଖାତା, କାଗଜ, କଲମ, ପେନ୍, ପେନସିଲ, ରବର, କଟର, ପ୍ରୋଟ୍ରାକ୍ଟର, କେତେ ପ୍ରକାର ଉପକରଣ ଆମର ଦରକାର ଅଛି। ଆଜିକାଲି କମ୍ପ୍ୟୁଟର ଦରକାର ପଡ଼ିଲାଣି, ମୋବାଇଲରେ ବି ଆମେ ପାଠ ପଢୁଛେ। ଏତେ ଉପକରଣ ଆମର ଦରକାର ପଡୁଛି। କିନ୍ତୁ ହଜାର ହଜାର ବର୍ଷ ତଳେ ଯୋଉ ମଣିଷ ଥିଲା, ସେତେବେଳେ କଣ ପାଠ ପଢା ଥିଲା? ସେମାନେ ପାଠ ପଢୁଥିଲେ ନା କିଛି ଶିଖୁଥିଲେ? ହେଲେ ଜ୍ଞାନର ବିକାଶ କେମିତି ହଉଥିଲା? ଗୋଟେ ପିଢିରୁ ଆଉ ଗୋଟେ ପିଢିକୁ ଜ୍ଞାନ କେମିତି ଯାଉଥିଲା? ଯିବା ପାଇଁ କିଛି ମାଧ୍ୟମ ଥିଲା ନା ନାହିଁ? ସେ ବିଷୟରେ ଆମେ ଜାଣିଛୁ। ସେତେବେଳେ ମଣିଷ, ସେତେବେଳେ କାଗଜ ନଥିଲା, ପେନ୍ ନଥିଲା, ଖାତା ନଥିଲା, ଏସବୁ କୌଣସି ବ୍ୟବସ୍ଥା ନଥିଲା। କିଛି ଜାଗାରେ ଦେଖାଯାଇଛି, ମାନେ ପ୍ରତ୍ନତତ୍ତ୍ୱବିତ୍ ମାନେ ଯୋଉ ପରୀକ୍ଷା କରିକି ଦେଖିଛନ୍ତି, ପରୀକ୍ଷା ନିରୀକ୍ଷା କରିକି, ଗବେଷଣା କରିକି ଦେଖିଛନ୍ତି, ସେ ଯୋଉ ପାହାଡ ଗୁମ୍ଫା ଗୁଡାକରେ ରହୁଥିଲେ ମଣିଷ, ସେ ଗୁମ୍ଫାର କାନ୍ଥରେ ବିଭିନ୍ନ ପ୍ରକାର ଗାରର ଚିତ୍ର ଅଛି। ଅଜନ୍ତା ଏଲୋରା ଗୁମ୍ଫାରେ ଦେଖିବାକୁ ମିଳିବ। ସେ ଯୋଉ ଚିତ୍ର ମାଧ୍ୟମରେ ମଣିଷ ନିଜର ଭାବଟାକୁ ପ୍ରକାଶ କରୁଥିଲା, ତାକୁ ପଢିକି ଅନ୍ୟ ଲୋକମାନେ ବା ତା ପର ପିଢି ତାକୁ ଜାଣିପାରୁଥିଲେ ଯେ କଣ ଏଥିରେ ସବୁ ଲେଖା ହେଇଛି, ଏଥିରେ କଣ ସିଏ କହିବାକୁ ଚାହୁଁଛି। କିନ୍ତୁ ଆଜିର ଲେଖା ପରି ଏତେ ସହଜ ନଥିଲା ସେଟା। ସେ ଗାର ପକେଇକି ବା ଚିତ୍ର ମାଧ୍ୟମରେ କିଛି କରୁଥିଲା। ଏବଂ ତେବେ ଏଇ ଲେଖିବା ପଦ୍ଧତି ଆରମ୍ଭ ହେଲା କେବେ? ଆମେ ଲେଖିବା ପଦ୍ଧତି କୋଉଠି ମଣିଷ ଶିଖିଲା କେମିତି? ଧୀରେ ଧୀରେ ମଣିଷ ପ୍ରକୃତିରୁ, ଆମେ ଜାଣିଛେ, ପ୍ରକୃତିରୁ ନୂଆ ନୂଆ ଜିନିଷ ଦେଖୁଥିଲା। ନୂଆ ନୂଆ ଜିନିଷ ଦେଖିକି ସେ ନୂଆ ନୂଆ ଜିନିଷ ବାହାର କରୁଥିଲା। ଏମିତି ଖୋଜି ଖୋଜି ପାଉଥିଲା ନୂଆ ଜିନିଷ। ଧୀରେ ଧୀରେ ସେ କଣ କଲା? ମାଟିରେ ସ୍ଲେଟ୍ ତିଆରି କଲା। ସ୍ଲେଟ୍ ତିଆରି କରି ସେଥିରେ ଲେଖିଲା ଏବଂ ସେ ଲେଖା ଗୁଡ଼ିକୁ ସେ କଣ କଲା? ଶୁଖେଇକି ରଖିଲା। ସେ ଗୋଟେ ପ୍ରକାର ତାର ହେଲା ଲେଖାକୁ ସାଇତି ରଖିବାର ପଦ୍ଧତି। ସେତେବେଳର ଅକ୍ଷର, ଏବେର ଅକ୍ଷର ଭିତରେ ବହୁତ ପାର୍ଥକ୍ୟ ଅଛି। ମାନେ ଆମେ ଜମା ତାକୁ ପଢିପାରିବାନି। ଯୋଉମାନେ ସେ ବିଷୟରେ ଗବେଷଣା କରୁଛନ୍ତି, ହୁଏତ ସେମାନେ କିଛି କିଛି ପଢିପାରିବେ, କିନ୍ତୁ ଆମେ ସେଗୁଡ଼ିକୁ ପଢିପାରିବା ନାହିଁ। ବର୍ତ୍ତମାନ ଆମେ ତମେ ଖଣ୍ଡଗିରି ପାହାଡ ଯାଇଥିବ। ଖଣ୍ଡଗିରି ପାହାଡରେ ଯୋଉ ହାତୀ ଗୁମ୍ଫା ଅଛି, ହାତୀ ଗୁମ୍ଫାର କାନ୍ଥରେ ଦେଖିବ ପିଲାମାନେ, ସବୁ ଲେଖା ଅଛି। ସେତେବେଳେ ଐର ଖାରବେୟ, ମହାମେଘବାନ ଐର ଖାରବେୟ ଲୋକମାନଙ୍କ ପାଇଁ କଣ କରିଥିଲେ? ତାଙ୍କର ଯୋଉ ନୀତିବାଣୀ ଗୁଡିକ ଏବଂ ତାଙ୍କର ଗୋଟେ ସନ୍ଦେଶ ଯାହା ଦେବାର ଥିଲା ବା ସଂକେତ ଦେବାର ଥିଲା, ସେଗୁଡିକ ସେ ସେ ଶିଳାରେ ଖୋଦେଇ କରିକି ଲେଖିଥିଲେ। ସେମିତି ଧୋଇ ପାହାଡରେ ମଧ୍ୟ ଆମେ ଦେଖିବା ଅଶୋକଙ୍କର ଶିଳାଲିପି ମଧ୍ୟ ଅଛି। ତାମାନେ ସେତେବେଳକୁ ଅଶୋକ ଆଉ ଖାରବେଳଙ୍କ ବେଳକୁ ବୋଧେ କାଗଜ କଲମ ଆସିନଥିଲା? ନିଶ୍ଚୟ ଆସିନଥିଲା, କାରଣ ସେମାନେ କାନ୍ଥରେ ଲେଖିଛନ୍ତି। କିନ୍ତୁ ସେ ସମୟରେ କଣ ହେଉଥିଲା? ସେ ସମୟର ବହୁତ ଗୋଟେ ଲେଖା ଅଛି, ତାଳପତ୍ର ପୋଥିରେ ଲେଖା ଅଛି। ସେଥିରେ ତାଳପତ୍ରରେ ଲେଖନୀ ସାହାଯ୍ୟରେ ବା ମୁନିଆ ଲେଖନୀ ସାହାଯ୍ୟରେ ସେମାନେ ଲେଖିବା ଆରମ୍ଭ କରିଥିଲେ। ଧୀରେ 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 ଏମିତି କ୍ରମ ବିକାଶ ଚାଲିଲା। ବିକାଶ ହେଇ ଧୀରେ ଧୀରେ ବହୁତ ବର୍ଷ ପରେ କାଗଜ ବାହାରିଲା। ସେ ଯୋଉ କାଗଜ ବାହାରିଲା, ସେ କାଗଜରେ ମଧ୍ୟ ଲୋକମାନେ ଲେଖିବା ଆରମ୍ଭ କଲେ। କାଗଜରେ ଲେଖିଲେ, ପେନ୍ ପେନ୍ କଣ ଥିଲା? ଆଜିର ପେନ୍ ଭଳିଆ କଣ ପେନ୍ ଥିଲା? ନା, ପେନ୍ ନଥିଲା। ସେତେବେଳେ ଥିଲା କାଠି କଲମ। କାଠି କଣ କରୁଥିଲେ? କାଳିରେ ବୁଡଉଥିଲେ, କାଗଜ ଉପରେ ଲେଖୁଥିଲେ। ଏଟା କଣ ସହଜ ଥିଲା? ନିଶ୍ଚିତ ଭାବରେ ସହଜ ନଥିବ, କଷ୍ଟ ଥିବ। କାଠିଟାକୁ ବୁଡେଇବ କାଳିରେ, ତାପରେ ତାକୁ ଲେଖିବ, ପୁଣି ବୁଡେଇବ, ପୁଣି ଲେଖିବ, ପୁଣି ବୁଡେଇବ, ପୁଣି ଲେଖିବ। ଏଇଟା ବହୁତ ଅସୁବିଧା ହଉଥିଲା। ତେଣୁ କାଗଜ ହଉ ବା ତାଳପତ୍ରରେ ହଉ ବା କପଡାରେ ହଉ, ଯୋଉ ଲେଖା ଗୁଡିକ ଲେଖା ଯାଇଛି, ସେଗୁଡିକ ବହୁତ ପରିଶ୍ରମରେ ଲେଖା ଯାଇଛି, କିନ୍ତୁ ସେଥିରେ ବହୁତ ତଥ୍ୟ ଅଛି। ତେବେ ଏଇଟା ତ ଆମର ଅତୀତ କଥା। ଯେତେବେଳେ କାଗଜ ବାହାରିଗଲା, ତାପରେ କାଠି କଲମରେ ଲୋକ ଲେଖୁଥିଲେ। ତାପରେ 1884 ମସିହାରେ ଆମେରିକାର ୱାଟରମ୍ୟାନ ନାମକ ଜଣେ ବ୍ୟକ୍ତି ଝର କଲମ ବାହାର କରିଥିଲେ। ହେଲା, ଝର କଲମ ମାନେ ସେ କଲମ ଭିତରେ କାଇ ପୁରା ଯାଉଥିଲା ଏବଂ ସେ କାଇ ଝରିକି ସେ ଲେଖୁଥିଲେ। ତମେ ତ ଆଜିକାଲି ସେ ଝର କଲମର ବ୍ୟବହାର କରୁନ। ଫାଉଣ୍ଟେନ ପେନ୍ ଯୋଉଟାକୁ ଆମେ କହୁଛେ, ସେଟା ହେଲା ସେଇ ଝର କଲମ। ପ୍ରଥମେ ସେ ବାହାର କରିଥିଲେ 1884 ମସିହାରେ। ଏଥିପାଇଁ ଲେଖିବାଟା ସହଜ ହେଇଗଲା। କିନ୍ତୁ ପେନ୍ ଭିତରେ କାଇ ପୁରେଇବାକୁ ପଡୁଥିଲା। କାଇ ସରିଗଲେ ପୁଣି କାଇ ପୁରେଇବାକୁ ପଡୁଥିଲା। କାଇ ବୋହିକି ହାତ ଅସନା, ଖାତା ଅସନା, ଏମିତି ବି ହଉଥିଲା। ତାପରେ 1888 ମସିହାରେ ପ୍ରଥମେ ଆମେରିକାର ଜନ୍ ଲାଉଡ୍ ବଲ୍ ପେନ୍ ର ଧାରଣା ଦେଇଥିଲେ। ବଲ୍ ପେନ୍ ମାନେ ଆମେ ଆଜିର ଯୋଉ ଡଟ୍ ପେନ୍ ବ୍ୟବହାର କରୁଛେ, ସେଇ ପେନ୍ ର ଧାରଣା ଦେଇଥିଲେ। ଏଇ ଯୋଉ ପେନ୍ ବାହାରିଲା, ଯାହା ଫଳରେ ଆହୁରି ଆମର ଲେଖିବା ପଦ୍ଧତି ସହଜ ହେଇଗଲା। ଆଚ୍ଛା, କାଗଜ କଲମ ବାହାରିଗଲା, ଲେଖିବା ପଦ୍ଧତି ସହଜ ହେଇଗଲା। କିନ୍ତୁ ବହି ପଢିବା ପାଇଁ ବହି, ଏ କାଗଜ କଲମରେ ତ ଲେଖି ବହି ଗୁଡାଏ ତିଆରି କରି ହବନି ନା। ସେଥିପାଇଁ ବହି ଛପେଇବା ପାଇଁ ବିଭିନ୍ନ ପ୍ରକାର ଯନ୍ତ୍ରର ବ୍ୟବସ୍ଥା କରାଗଲା। ଏଇ ଯୋଉ ଯନ୍ତ୍ର ରହିଥିଲା, ସେତେବେଳେ ଯୋଉ ପ୍ରଥମେ ପ୍ରଥମେ ଯୋଉ ଯନ୍ତ୍ର ଥିଲା, ସେଥିରେ କଣ କରାଯାଉଥିଲା? ଅକ୍ଷର ଗୁଡିକ ସଜେଇକି ରଖାହଉଥିଲା, ତାକୁ ଛପା ମରା ହେଇକି ବହି ବାହାର କରାଯାଉଥିଲା। ବହୁତ ସମୟ ଲାଗୁଥିଲା, ବହୁତ ମାନେ ବହୁତ ସମୟ ଲାଗୁଥିଲା। ବହୁତ କମ ବହି ବାହାରୁଥିଲା, ଯାହାଫଳରେ ସବୁ ପିଲାଙ୍କ ପାଖରେ ବହି ପହଞ୍ଚି ପାରୁନଥିଲା। ପିଲାମାନେ ବହି ପଢିବାକୁ ପାଉନଥିଲେ। ପରେ କଣ ହେଲା? ଅଫସେଟ୍ ମେସିନ ବାହାରିଲା। ଅଫସେଟ୍ ମେସିନ ବାହାରିବା ଦ୍ଵାରା କଣ ହେଲା? ସେଥିରେ ଶୀଘ୍ର ସହଜରେ ସୁନ୍ଦର ସୁନ୍ଦର ଚିତ୍ର ଥିବା ଆଜିର ଯୋଉ ବହି ଆମେ ଦେଖୁଛେ, ସେ ବହି ଗୁଡିକ ବାହାରିଲା ଏବଂ ଆମେ ଯୋଉ ରଙ୍ଗୀନ ବହି ପାଉଛେ, ତାକୁ ପଢିବାକୁ ସୁଯୋଗ ପାଉଛେ, ସେ ବହି ଗୁଡିକ ଅଫସେଟ୍ ମେସିନ ଦ୍ଵାରା ପ୍ରସ୍ତୁତ କରାଯାଇ ପାରୁଛି। ତାମାନେ ଆଜି ପ୍ରତି ପିଲା ପାଖରେ ବହି ପହଞ୍ଚି ପାରୁଛି। ସୁନ୍ଦର ବହି, ରଙ୍ଗୀନ ଚିତ୍ର ଥିବା ବହି, ମଜା ବହି ପହଞ୍ଚି ପାରୁଛି, ଯୋଉଟା କି ଅତୀତରେ ନଥିଲା। ଏବଂ ଆଜିକାଲି ଆହୁରି ଆହୁରି ସୁବିଧା ହେଇଗଲାଣି। କଣ ବାହାରିଲାଣି ପିଲାମାନେ? ଇ ବୁକ୍ ବାହାରିଲାଣି। ଇଣ୍ଟରନେଟ ମାଧ୍ୟମରେ ଆମେ ସିଧା ବହି ପାଉଛେ, ପଢି ପାରୁଛେ। ଆମେ ବହି କିଣିବା ବି ଦରକାର ପଡୁନି। ଇ ବୁକ୍ ବାହାରୁଛି। କମ୍ପ୍ୟୁଟର, ଲାପଟପ୍ ଆଉ ମୋବାଇଲ, ଏ ମାଧ୍ୟମରେ ମଧ୍ୟ ଆମେ ବହୁତ ଗୁଡିଏ ତଥ୍ୟ, ଜ୍ଞାନ ପାଇପାରୁଛୁ। ଗୋଟେ ପିଢିରୁ ଆଉ ଗୋଟେ ପିଢିକୁ ଜ୍ଞାନ ଯିବା ପାଇଁ ବା ଯୋଉ ତଥ୍ୟ ଗୁଡିକ ଯିବା ପାଇଁ ବହୁତ ସୁବିଧା ହେଇଗଲାଣି। ତାହେଲେ ତମେ ଅଧିକରୁ ଅଧିକ ଏଇ ଜ୍ଞାନକୁ ଆହରଣ କରି ନିଶ୍ଚିନ୍ତ ଭାବେ ଦେଶର ଏବଂ ଜାତିର ମାନ ରଖିବ, ଏହା ଆମର ଉଦ୍ଦେଶ୍ୟ।